ନମସ୍କାର, ମୁଁ ରାହୁଲ ନାୟକ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଏନ୍ ଏଜୁକେସନ୍କୁ। ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପଦ୍ୟ ବିଭାଗରୁ ସର୍ବମ ସୁହା ମାଟି, ଯାହାକୁ ଲେଖିଛନ୍ତି କିଏ ନା ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ତ ଚାଲନ୍ତୁ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟର ପଦ୍ୟ ବିଭାଗ ସର୍ବମ ସୁହା ମାଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସର୍ବମ ସୁହା ମାଟି ଲେଖିଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ଜନ୍ମ ତାଙ୍କର 1926, ମୃତ୍ୟୁ 1977, ମାତ୍ର 49 ବର୍ଷ। 49 ବର୍ଷ ସେ ଜମାରୁ ବଞ୍ଚିଥିଲେ। କେତେ ବର୍ଷ ନା 49 ବର୍ଷ। ତ ପ୍ରଥମେ ବିଷୟଟିକୁ ପଢ଼ିବା ପୂର୍ବରୁ, କବିତାଟିକୁ ପଢ଼ିବା ପୂର୍ବରୁ ଆମେ କବିଙ୍କ ପରିଚୟ ଜାଣିବା। ତ କ'ଣ ଅଛି କବି? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ବିଦ୍ୟୁତ ପ୍ରଭା ଦେବୀ ଜଣେ ବିଶିଷ୍ଟ କବି। ସେ ଅବିଭକ୍ତ କଟକ ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନାଟାରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନ ବୋଧା, ଆଧ୍ୟାତ୍ମିକତା, ନିସର୍ଗ ଦୃଷ୍ଟିରୁ ମଞ୍ଜୁଳ ପରିପ୍ରକାଶ ଘଟିଛି। ନା ସ୍ୱାଧୀନତା ପରବର୍ତ୍ତୀରେ ଓଡ଼ିଆ ସାହିତ୍ୟରେ ବିଶିଷ୍ଟ ବ୍ୟକ୍ତି ବା ବିଶିଷ୍ଟ କବି ଜଣେ ଥିଲେ। କିଏ ନା ବିଦ୍ୟୁତ ପ୍ରଭା ଦେବୀ। ତାଙ୍କର ଜନ୍ମ ହେଉଛି କଟକ ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନାଟାରା ଗ୍ରାମରେ ଏବଂ ତାଙ୍କର କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନ ବୋଧ, ଆଧ୍ୟାତ୍ମିକତା, ନିସର୍ଗ ଦୃଷ୍ଟିର ମଞ୍ଜୁଳି ପରିପ୍ରକାଶ ଘଟିଛି। ତାଙ୍କର ରଚିତ କବିତା ପୁସ୍ତକ ମଧ୍ୟରେ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମିରିଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପୀ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ ପ୍ରଭୃତି ଓଡ଼ିଆ ସାହିତ୍ୟରେ ମଧ୍ୟ ତାଙ୍କର ସେ ଲେଖିଛନ୍ତି ବା ସମୃଦ୍ଧି ହେଇଛି। ମାନେ ତାଙ୍କର ଏଇ ଥିଲା ତାଙ୍କର କବିତା ଗୁଡ଼ିକ, କବିତା ପୁସ୍ତକ ଗୁଡ଼ିକ। ତାପରେ ଅଛି ଆମର ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ ପୁରସ୍କୃତ ହୋଇଥିଲେ। ନା କ'ଣ ନା ସଞ୍ଚୟନ ଯେଉଁ ପୁସ୍ତକଟି ଏଠି ଆମେ ଦେଖିଲେ ସଞ୍ଚୟନ, ସେଇ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲେ। ପଠିତ ଟିକେ ପଠିତ କବିତାଟି ମାଟି ପାଣି ପବନ କବିତାରୁ ସଂଗୃହୀତ। ଏଇ ଯେଉଁ ସର୍ବମ ସୁହା ମାଟି କବିତାଟି ପଠିତ କବିତାଟିର ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ ହୋଇଛି। ଏଥିରେ ସର୍ବମ ସୁହା ମାଟିକୁ ମା ସହିତ ତୁଳନା କରି କବି ମାର ମହାନୀୟ ଗୁଣବଳୀକୁ ବର୍ଣ୍ଣନା କରିଛନ୍ତି ଓ ମନୁଷ୍ୟର ସୁପ୍ତ ଦିବ୍ୟର ଚେତନା ମଧ୍ୟ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏଠି କବି ବା ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କ'ଣ କହିଛନ୍ତି ନା ସେ କହିଛନ୍ତି, ଏଇ ଯେଉଁ କବିତାଟି ଆସିଛି ଆମର ମାଟି ପାଣି ପବନ କବିତା ତାଙ୍କର ପୁସ୍ତକରୁ ଏବଂ ଏଥିରେ ସେ ସର୍ବମ ସୁହା ମାଟି ମା ସହିତ ତୁଳନା କରି କବି ମାଟିର ମାର ମହାନୀୟ ଗୁଣବଳୀକୁ ବର୍ଣ୍ଣନା କରିଛନ୍ତି ଓ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ମଧ୍ୟ ଜାଗ୍ରତ କରିଛନ୍ତି। ସୁପ୍ତ ମାନେ କ'ଣ ଜାଣିଛ? ଶୋଇ ରହିବାକୁ ଜାଗ୍ରତ କରିଛନ୍ତି। ଏଠି ସେ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତ ଇଏ ଥିଲା ସର୍ବମ ସୁହା ମାଟି ବିଦ୍ୟୁତ ପ୍ରଭା ଦେବୀଙ୍କର ବିଷୟରେ ଆମେ ଆଜି ଜାଣିଲେ ଅଧିକ କିଛି। ତ ନେକ୍ସଟ ଆମେ ପଢ଼ିବା ତାର କବିତାଟିକୁ, ସର୍ବମ ସୁହା ମାଟି।